ଆମେ ସମସ୍ତେ ଜାଣିଛେ ଯେ ଅନଲାଇନ୍ ପରୀକ୍ଷା କରିବା ପାଇଁ ଗୁଗୁଲ୍ ଫର୍ମ ହେଉଛି ସବୁଠାରୁ ବେଷ୍ଟ ଆପ୍ଲିକେସନ୍, କିନ୍ତୁ ସେଥିରେ ଟାଇମିଂ ସେଟ୍ କରିବା, ଆନ୍ସର୍ ସିଟ୍ ସେଟ୍ କରିବାରେ କିଛିଟା ଅସୁବିଧା ପରିଲକ୍ଷିତ ହେଉଥିଲା। ବର୍ତ୍ତମାନ ଯେଉଁ ଗୁଗୁଲ୍ ଫର୍ମର ଯେଉଁ ନୂଆ ଅପଡ଼େଟେଡ଼୍ ଭର୍ସନ୍ ଆସିଛି, ସେଇ ଭର୍ସନ୍ରେ କିଭଳି ଅତି ସହଜରେ ଆମେ ଆନ୍ସର୍ ସିଟ୍ ସେଟ୍ କରିବା, କୋଶ୍ଚିନ୍ ସେଟ୍ କରିବା ଏବଂ ଟାଇମର୍ ସେଟ୍ କରିବା, ସେ ବିଷୟରେ ଜାଣିବା। ପ୍ରଥମେ ଫର୍ମ ଆପ୍କୁ ଖୋଲିଲେ ଆମେ ତଳେ ଦେଖିପାରୁଥିବା ତିନୋଟି ଚାରୋଟି ଅପସନ୍ ଅଛି। ପ୍ରଥମଟା ହେଲା ଫର୍ମସ୍, ତାପରେ ଅଛି କ୍ୱିଜେସ୍, ତାପରେ ଡ୍ରାଫ୍ଟ, ତାପରେ ହେଉଛି ମୋର। ଏହା ହେଉଛି ଅପଡ଼େଟେଡ଼୍ ଭର୍ସନ୍ର ନୂଆ ୟୁଜର୍ ଇଣ୍ଟରଫେସ୍। ଆଗରୁ ଏଭଳି ଦେଖାଯାଉନଥିଲା, ଯେତେବେଳେ ପ୍ରଥମେ ଖୋଲୁଥିଲେ ଦୁଇଟି ଅଲଗା ପ୍ରକାର ଅପସନ୍ ଆସୁଥିଲା, ସର୍ଭେ ଆଟ୍ ଆଉ ଗୁଗୁଲ୍ ଫର୍ମସ୍, କିନ୍ତୁ ବର୍ତ୍ତମାନ ଏଇଭଳି ଅପସନ୍ ଆସୁଛି। ଆମେ ଯଦି ଅତି ସହଜରେ ଗୁଗୁଲ୍ ଫର୍ମରେ କୋଶ୍ଚିନ୍ ସେଟ୍ କରିବାକୁ ଯିବା, ତାହେଲେ ଫର୍ମକୁ ନ ଯାଇ ଆମେ ସର୍ଭେ ହାଟକୁ ଯିବା। ଦେଖନ୍ତୁ, ଯଦି ଆମେ ମୋର ଅପସନ୍କୁ ଯିବା, ମୋରରେ ମଧ୍ୟ ଆମେ ଗୁଗୁଲ୍ ଫର୍ମସ୍ ଓପନ୍ କରି ଏଠି ନ୍ୟୁ ଫର୍ମକୁ ଯାଇ, କ୍ରିଏଟ୍ ବ୍ଲାଙ୍କ ଫର୍ମକୁ ଯାଇ ଆମେ ପୁରୁଣା ସିଷ୍ଟମରେ ଯେମିତି କରୁଥିଲେ ସେଭଳି କରିପାରିବା। ମାତ୍ର ଆମେ ଯଦି ସର୍ଭେ ହାଟକୁ ଯାଇ କ୍ୱିଜେସ୍ ଅପସନ୍ରେ, ତଳେ ଅଛି ଦେଖନ୍ତୁ କ୍ୱିଜେସ୍ ଅପସନ୍କୁ ମାରିଲେ, ପ୍ଲସ୍ ଚିହ୍ନକୁ ମାରିଲେ ଦୁଇଟା ଅପସନ୍ ଦେଖାଉଛି, ଫର୍ମସ୍ ଆଣ୍ଡ କ୍ୱିଜେସ୍। ଆମେ କ୍ୱିଜେସ୍କୁ ସିଲେକ୍ଟ କଲେ ଏଇଟା ସର୍ଭେ ହାଟ ଭିତରେ କ୍ୱିଜେସ୍ଟା ଖୋଲିଯିବ, ଯେଉଁଟାକି ଅତି ସହଜ ପ୍ରଣାଳୀରେ ଆମେ ବର୍ତ୍ତମାନ ବ୍ୟବହାର କରିବା ଉପଯୋଗୀ ହୋଇଯାଇଛି, ଯାହାକି ଆମର ସମସ୍ତ ଲକ୍ଷ୍ୟକୁ ପୂରଣ କରୁଛି। ଏହିଭଳି ପ୍ରଥମେ କ୍ୱିଜେସ୍ ଓପନ୍ କଲେ ଟାଇଟେଲ୍ ଆଉ ଡେସ୍କ୍ରିପ୍ସନ୍ ମାଗିବ। ପ୍ରଥମେ ଟାଇଟେଲ୍ରେ ଆମେ ବିଦ୍ୟାଳୟର ନାମ ଦେଇପାରିବା, ଡେସ୍କ୍ରିପ୍ସନ୍ରେ ଆମେ ଯେକୌଣସି ଶ୍ରେଣୀର ପରୀକ୍ଷା କରିବା ସେହି ଶ୍ରେଣୀର ନାମ, କେଉଁ ବିଷୟର ପରୀକ୍ଷା କରିବା ତା ବିଷୟରେ ମଧ୍ୟ ଲେଖିପାରିବା, ଟପିକ୍ ନାଁ ମଧ୍ୟ ଦେଇପାରିବା। ଏଇଭଳି ଡେସ୍କ୍ରିପ୍ସନ୍ ଆମେ ଟାଇଟେଲ୍ ଏବଂ ଡେସ୍କ୍ରିପ୍ସନ୍ ଦେଲା ପରେ ପ୍ଲସ୍ ଚିହ୍ନକୁ ମାରିଲେ, ଏଇଠି କେବଳ କୋଶ୍ଚିନ୍ ସେଟ୍ କରିବା ପାଇଁ ଆମକୁ ଚାରି ପ୍ରକାର ଅପସନ୍ ଦେଉଛି, କିନ୍ତୁ ଆମେ ଆନ୍ସର୍ ସିଟ୍ ସେଟ୍ କରିବା ପାଇଁ ତ ବେଷ୍ଟ ଫର୍ମୁଲା ହେଉଛି ମଲ୍ଟିପୁଲ୍ ଚଏସ୍ ଏବଂ ଡ୍ରପ୍ଡାଉନ୍। ଆମେ ମଲ୍ଟିପୁଲ୍ ଚଏସ୍ରେ ହିଁ ଯିବା। ଦେଖନ୍ତୁ, ଯେତେବେଳେ ମଲ୍ଟିପୁଲ୍ ଚଏସ୍ ମାରିଦେବା, ଆଉ କିଛି ଲେଖିବାର ନାହିଁ। ଆମେ ଯେତେବେଳେ ଗୁଗୁଲ୍ ଫର୍ମସ୍ ଯାଉଥିଲେ, ପ୍ରଥମେ ସର୍ଟ ଆନ୍ସର୍ ଦେଇ ନେମ୍ ଲେଖୁଥିଲେ, ଏଠି ସେ ଅପସନ୍କୁ ଆମେ ଯିବାନି, ଏଇଟା ସେଟିଂରେ ସେ କାମ କରିବା। ଆମେ ଡାଇରେକ୍ଟ କୋଶ୍ଚିନ୍ ଲେଖିବା, କୋଶ୍ଚିନ୍ ଲେଖିଲା ବେଳେ କୌଣସି ନମ୍ବର ସେଥିରେ ଦେବାନି, ଏ 1-2 ବାଇ ଡିଫଲ୍ଟ ସେ ନମ୍ବର ହୋଇକରି ଆସିବ। ତେଣୁ ବର୍ତ୍ତମାନ ମୁଁ କୋଶ୍ଚିନ୍ ଆରମ୍ଭ କଲି, ଏଇଭଳି ଆମେ କୋଶ୍ଚିନ୍ ସିଧାସଳଖ ଏଠି ଲେଖିବା ଆରମ୍ଭ କରିବା। ତାପରେ ଆଡ଼୍ ଅପସନ୍, ଆମେ ଯେମିତି କରୁଥିଲେ ସେଇଭଳି ଆମେ କରିପାରିବା, 0, 1, 9 କହିହେବ ନାହିଁ। ଏଠି ଜେନେରାଲି ମଲ୍ଟିପୁଲ୍ ଚଏସ୍, ଏଠି ଦେଖନ୍ତୁ ଏଇଠି ଆନ୍ସର୍ ହିଁ ସେଟ୍ କରିଦେବା, କେତେ ସହଜ ଉପାୟ ହୋଇଯାଇଛି। ଏଠି ଉତ୍ତର ଠିକ୍ ଅଛି 1, କେବଳ 1କୁ ଟଚ୍ କରିବା। ବର୍ତ୍ତମାନ ଦେଖନ୍ତୁ 1ଟା ଗ୍ରୀନ୍ ହୋଇଗଲା, ତଳେ ବି ଦେଖନ୍ତୁ ଆଡ଼୍ ଅପସନ୍ ସିଧାରେ ଡାହାଣ ପଟେ ଆନ୍ସର୍ 1 ଲେଖା ହେଲା, ଆମେ କେବଳ ରିକ୍ୱାର୍ଡ଼ ଅପସନ୍କୁ ଓକେ କରିଦେବା। ଏଇଠି ହିଁ ଆମ କାମ ସରିଗଲା, ଆନ୍ସର୍ ସେଟିଂ ମଧ୍ୟ ଏକାଥରେ ହୋଇଗଲା। ସେକେଣ୍ଡ ଦ୍ୱିତୀୟ କୋଶ୍ଚିନ୍ ବି ଆଡ଼୍ କରିବା, ସେଠି ମଧ୍ୟ ସେହିଭଳି ମଲ୍ଟିପୁଲ୍ ଚଏସ୍ରେ ଆଡ଼୍ କରିବା। ଏ ଗୋଟେ ପ୍ରଶ୍ନ ଅଛି, ଆମେ ଆଡ଼୍ ଅପସନ୍କୁ ଯିବା, 1, 100, 9, 9, 9, 9 କହିହେବ ନାହିଁ। ଏଇଭଳି ମୁଁ ଦୁଇଟି ପ୍ରଶ୍ନ, ଏଠି ଉତ୍ତର ହେଉଛି କହିହେବ ନାହିଁ, ତେଣୁ ଉତ୍ତର ଦେଖନ୍ତୁ କେବଳ କହିହେବ ନାହିଁକୁ ଟଚ୍ କଲେ ତାହା ଗ୍ରୀନ୍ ହୋଇଗଲା। ଡାହାଣ ପଟେ ମଧ୍ୟ ଦେଖନ୍ତୁ ଆନ୍ସର୍ ପଟେ କହିହେବ ନାହିଁ ହେଲେ ଆମେ ରିକ୍ୱାର୍ଡ଼ କରିଦେବା, ଇଏ ମଧ୍ୟ ହୋଇଗଲା। ଏହିଭଳିଆ ଯେତେ ପ୍ରଶ୍ନ ଚାହିଁବେ ଏବଂ ତା ଉତ୍ତର ଚାହିଁବା, ଉତ୍ତର ମଧ୍ୟ ଏଇଠି ସେଟ୍ କରିଦେବା, ଠିକ୍ ହୋଇଗଲା। ଏଇଟା ଯେତେବେଳେ ଆମେ ପ୍ରଶ୍ନ ଉତ୍ତର ଆମେ ଟାଇପ୍ କରିସାରିବା, ତାପରେ ଆମେ ସେଟିଂକୁ ଯିବା। ତଳେ ଦେଖନ୍ତୁ ସେଟିଂ ଅଛି, ସେଟିଂକୁ ଟଚ୍ କଲେ ଏଇଭଳି ଏକ ପେଜ୍ ଖୋଲିଯିବ, ଯେଉଁଠି ଚେଞ୍ଜ ଥିମ୍, ବହୁତ ପ୍ରକାର ଥିମ୍ ଅଛି, ଯାହାକି ବ୍ୟାକ୍ଗ୍ରାଉଣ୍ଡରେ ଆମେ ଦେଇପାରିବା, ଆମ ନିଜର ଫଟୋ ମଧ୍ୟ ଲଗାଇ ପାରିବା, ଯେକୌଣସି ଜେନେରାଲ ଥିମ୍, ବହୁତ ସୁନ୍ଦର ଦେଖାଯିବ ଏଇଟା ଗୁଗୁଲ୍ ଫର୍ମ ଅପେକ୍ଷା। ଦେଖାଉଛି କରି ଗୋଟେ, ବର୍ତ୍ତମାନ ଗୋଟେ ଥିମ୍ ସିଲେକ୍ଟ କରିଦେଲେ, ବର୍ତ୍ତମାନ ଥିମ୍ଟି ଆସି ଲାଗିଗଲା। ତାପରେ ଆମେ ସେଟିଂକୁ ଯାଇ ସେକେଣ୍ଡ ଅପସନ୍ ଯିବା, ସୋ ଲୋଗୋ, ଆମେ ଏଠି ବ୍ୟାନର୍ ଆପ୍ରେ ତିଆରି କରି ଲଗାଇ ପାରିବା, ଲୋଗୋ ବି ଦେଇପାରିବା। ଏଠି ମୁଁ ବିଦ୍ୟାଳୟର ଗୋଟେ ଛୋଟ ବ୍ୟାନର୍ ଲଗାଇ ଦେଇଛି, ୱେଲକମ୍ ପେଜ୍, ଯେତେବେଳେ ପ୍ରଥମ ପେଜ୍ ଆସିବ ସେଠି କ'ଣ ଲେଖାଯିବ ତାକୁ ଆମେ ଏଠି ସେଟ୍ କରିପାରିବା। ଏଠି ଷ୍ଟାର୍ଟ ଲେଖାଯାଇଛି, ମୁଁ ତାକୁ ଆଉ ଟିକିଏ ଲେଖିଦେଉଛି ଯେ ଏକ୍ଜାମ୍
ଏକ୍ଜାମ୍ ଷ୍ଟାର୍ଟସ୍ ନାଓ। ଏଇଭଳି ଆପଣ ଯାହା ଲେଖିଦେବେ ସେଇଟା ପ୍ରଥମ ଫ୍ରଣ୍ଟ ପେଜ୍ରେ ପ୍ରଥମେ ପିଲା ସେଗୁଟା ହିଁ ଦେଖିବ, ତାପରେ ହିଁ ପରୀକ୍ଷା ଦେଇପାରିବ। ଏକ୍ଜାମ୍ ଷ୍ଟାର୍ଟସ୍ ନାଓ ଏଇଭଳି ଲେଖିଦେଲି। ଦେନ୍ ଏଇଠି ଦେଖନ୍ତୁ ତିନିଟା ଅପସନ୍ ଦେଇଛି, ଆମେ କ'ଣ ଇନଫର୍ମେସନ୍ ପିଲାଙ୍କଠୁ ଚାହୁଁଛେ। ଏଇଠି ଆମେ ତିନିଟା ଜିନିଷ କିଛି ମାଗିପାରିବା। ଜେନେରାଲି ଆମେ ପିଲାଙ୍କର ନାଁ ଚାହିଁବା, ସେକ୍ସନ୍ ଚାହିଁବା, ରୋଲ୍ ନମ୍ବର ଚାହିଁବା, ଏଇଟା ବାଇ ଡିଫଲ୍ଟ ଚାହିଁବା। ଯଦି ଆମେ ଅଧିକା ଆପଣ ଚାହୁଁଛନ୍ତି ନାହିଁ ନାଁ ସାଙ୍ଗରେ ମୋର ମୋବାଇଲ୍ ନମ୍ବର ଦିଅନ୍ତୁ, ତାହେଲେ ଏଇଠି ମୋବାଇଲ୍ ନମ୍ବର ଆପଣ ଲେଖିପାରିବେ। ୟୁଜର୍ ଇନଫର୍ମେସନ୍ ମୁଁ ଚାହେଁ ନାଁ ଏବଂ ସେକ୍ସନ୍, ଯେହେତୁ ଆମ ବିଦ୍ୟାଳୟର ତିନୋଟି ସେକ୍ସନ୍ ଅଛି, କେଉଁ ସେକ୍ସନ୍ର ପିଲା ଏବଂ ତା'ର ରୋଲ୍ ନମ୍ବର କେତେ। ଆଉ ଏଠି ମଧ୍ୟ ଦେଖନ୍ତୁ ଡ୍ୟୁରେସନ୍, ଏଠି ଟାଇମର୍ ଆପଣ ସେଟ୍ କରିପାରିବେ। ଡ୍ୟୁରେସନ୍କୁ ଓକେ କଲା ପରେ ଦେଖନ୍ତୁ ଆୱାର୍ ଆଣ୍ଡ ମିନିଟ୍, ବାଁ ପଟ ଆୱାର୍, ଡାହାଣ ପଟ ମିନିଟ୍। ମୁଁ କହିବା ଦୁଇଟା ପ୍ରଶ୍ନ ଦେଇଛି, ମୁଁ 2 ମିନିଟ୍ ସେଟ୍ କରିଦେଉଛି, 2 ମିନିଟ୍ 2 କରି ଡନ୍ କରିଦେଲି। ବର୍ତ୍ତମାନ ଟାଇମର୍ ସେଟ୍ ହୋଇଗଲା, ଦେଖନ୍ତୁ ଟାଇମ୍ 2 ମିନିଟ୍ସ ଲେଖା ଆସିଗଲା। ଆଲୋ ମଲ୍ଟିପୁଲ୍ ଆଟେମ୍ପ୍ଟ କଥା ବି ଏଇଟା ଓକେ କରିବା ନାହିଁ, ଓକେ କଲେ ପିଲା ବାରମ୍ବାର ପରୀକ୍ଷା ଦେଇପାରିବେ। ଆମେ ଗୋଟେ ଥର ହିଁ ପରୀକ୍ଷା ଦେବା ପାଇଁ ପିଲାକୁ ଚାହୁଁଛେ। ସୋ ରେଜଲ୍ଟ ଏଇଟାକୁ ଓକେ କରିଦେବା, ପିଲା ରେଜଲ୍ଟ ସାଙ୍ଗେ ସାଙ୍ଗେ ଦେଖିପାରିବ, କିନ୍ତୁ ସ୍କୋର୍ ଦେଖିବ, ରେଜଲ୍ଟ ଦେଖିପାରିବ ନାହିଁ। ରେଜଲ୍ଟ ପୁରା କେଉଁଟା ଭୁଲ କେଉଁଟା ଠିକ୍ ଡିଟେଲ୍ସ ଏଠି ଦେଖାଇ ପାରିବ ନାହିଁ, ମାତ୍ର ତା ସ୍କୋର୍ ସେ ଜାଣିପାରିବ ସାଙ୍ଗେ ସାଙ୍ଗେ। ସୋ କୋଶ୍ଚିନ୍ ନମ୍ବର ଏଇଟା ମଧ୍ୟ ଠିକ୍ ଥାଉ, ଯେ 1 ନମ୍ବର 2 ନମ୍ବର ପ୍ରଶ୍ନ ମଧ୍ୟ ଦେଖିପାରିବ। ଏତିକି ହେଇଗଲା, ବର୍ତ୍ତମାନ ଆମେ ସବମିଟ୍ କରିଦେବା। ଭେରି ସିମ୍ପଲ୍ କାମ ଅଛି, ସବମିଟ୍ କରି ଆମେ ଯେମିତି ହ୍ୱାଟ୍ସଆପ୍ରେ ଲିଙ୍କ୍ ଦେଉଥିଲେ ସେମିତି ହ୍ୱାଟ୍ସଆପ୍ରେ ଯାଇ ଆମେ ଆମ ପିଲାଙ୍କ ଗ୍ରୁପ୍କୁ ପଠାଇ ଦେଇପାରିବା। ବର୍ତ୍ତମାନ ଏହା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଚାଲିଗଲା। ବର୍ତ୍ତମାନ ଦେଖିବା ପିଲାମାନେ ଆକୁ କିଭଳି ଦେଖିବେ ଏବଂ ତା'ର ଆନ୍ସର୍ କିଭଳି ଦେବେ। ବର୍ତ୍ତମାନ ଯେତେବେଳେ ପିଲାଙ୍କ ପାଖରେ ଯାଇ ଏଇଭଳି ଏକ ଲିଙ୍କ୍ ପହଞ୍ଚିଥିବ, ଯେମିତି ଏଠି ପହଞ୍ଚିଗଲା, ପିଲାଙ୍କ ପାଖରେ ଯାଇ ଏଇଭଳି ଲିଙ୍କ୍ ପହଞ୍ଚିଥିବ, ଏହାକୁ ଟଚ୍ କଲା ପରେ ଏଇଭଳି ପେଜ୍ ଖୋଲିବ। ପ୍ରଥମେ ଦେଖନ୍ତୁ ଏକ୍ଜାମ୍ ଷ୍ଟାର୍ଟସ୍ ନାଓ, ଆମେ ଯାହା ଲେଖିଥିଲେ ଉପରଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆବଜାର ପ୍ରତାପ କରି କଟକ, ଡେସ୍କ୍ରିପ୍ସନ୍ ଯାହା ଦେଇଥିଲେ ତାହା ଫ୍ରଣ୍ଟ ପେଜ୍ରେ ଆସିଗଲା। ଆମେ ବ୍ୟାକ୍ଗ୍ରାଉଣ୍ଡ ମଧ୍ୟ ସେଟ୍ କରିଥିଲେ, ଯେଉଁ ଥିମ୍ଟା ସେ ଥିମ୍ଟା ମଧ୍ୟ ଆସିଗଲା। ଏକ୍ଜାମ୍ ଷ୍ଟାର୍ଟସ୍ ନାଓ ଏଇଭଳି ମାରିଲେ ଦେଖନ୍ତୁ ତିନିଟା ଜିନିଷ, ଏଣ୍ଟର୍ ୟୋର୍ ଡିଟେଲ୍ସ, ଏ ଡିଟେଲ୍ସ ତିନିଟା ନଦେଲେ ପିଲା ଆଗକୁ ଯାଇପାରିବ ନାହିଁ। ନେମ୍ରେ ପିଲା ତା ନାଁ ଲେଖିବ, ମୁଁ ମୋ ନାଁ ଲେଖିଦେଉଛି, ପିଲା ତାଙ୍କ ନାଁ ଏଠି ପୂରଣ କରିବେ, ପୂରଣ କଲାପରେ ହିଁ ଆଗକୁ ଯିବେ। ସେକ୍ସନ୍ ଏ ରୋଲ୍ ନମ୍ବର 12 ଦେଇଦେଲେ, ବର୍ତ୍ତମାନ କୁଇଜ୍ ଷ୍ଟାର୍ଟ କୁଇଜ୍ ଏଠି ଓକେ କଲା ମାନେ ବର୍ତ୍ତମାନ ଦେଖନ୍ତୁ ଆସିଗଲା। ଉପରେ ଦେଖନ୍ତୁ ଟାଇମର୍ ଚାଲିଛି, ଆମେ ଯେଉଁ ଦେଇଥିଲି ଆମ ଲୋଗୋ ସ୍କୁଲ୍ ନାଁଟା ଉପରେ ଦେଖନ୍ତୁ ଆସିଯାଇଛି। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ 1, ଆଉ ବୃହତ୍ତମ ସ୍ୱାଭାବିକ ସଂଖ୍ୟା କହିହେବ ନାହିଁ, ଏଭଳି ପିଲା ଉତ୍ତର ଦେବେ। ଉପରେ ଦେଖନ୍ତୁ ଟାଇମର୍ ଚାଲିଛି, କାଉଣ୍ଟ ଡାଉନ୍ ଟାଇମର୍ ଅଛି, ଯେଉଁଟାକି କମି କମି ଆସୁଛି, ତେଣୁ ଏଠି ଆଉ ଆମକୁ ସମୟ ମଧ୍ୟ ବାଉଣ୍ଡ ପିଲାର ଏହି ସମୟ ଭିତରେ କୋଶ୍ଚିନ୍ର ଆନ୍ସର୍ ଦେବାର ଅଛି। ଏତିକି ସମୟ ରେଷ୍ଟ୍ରିକ୍ସନ୍ ମଧ୍ୟରେ ପିଲା ପରୀକ୍ଷା ଦିଅନ୍ତୁ, ଯଦି 2 ମିନିଟ୍ ସମୟ ଭିତରେ ସବମିଟ୍ ନ କରିବି ତାହେଲେ ଅଟୋ ସବମିଟ୍ ହୋଇଯିବ, ତେଣୁ ମୋତେ 2 ମିନିଟ୍ ଭିତରେ ସବମିଟ୍ କରିବାର ଅଛି। ବର୍ତ୍ତମାନ ମୁଁ ସବମିଟ୍ ବଟନ୍ ମାରିଦେଲି, ଦେଖନ୍ତୁ ବର୍ତ୍ତମାନ ରେଜଲ୍ଟ, ପିଲାମାନେ ରେଜଲ୍ଟ କେଉଁଭଳି ଦେଖିବେ। 2x2 ଅର୍ଥାତ୍ 2 ପ୍ରଶ୍ନର 2 ଯାକ ଠିକ୍ ଅଛି, 100% ପିଲା ସ୍କୋର୍ କରିଛି। ଏଠି ତଳେ ମଧ୍ୟ ଦେଖେଇବ କରେକ୍ଟ ଆନ୍ସର୍ 100%, ଏଠି ରଙ୍ଗ ଆଉ ସ୍କିପ୍ଡ ଏ ମଧ୍ୟ ଦେଖେଇପାରେ, ଯଦି ଭୁଲ ହେଇଥାନ୍ତା ରଙ୍ଗ ଆନ୍ସର୍ ଦେଖେଇଥାନ୍ତା ତଳେ। ଏଇଭଳି ଶିଶୁମାନେ ନିଜର ଉତ୍ତର କରିସାରିବା ପରେ ତାଙ୍କ ସ୍କୋର୍ ଦେଖିପାରିବେ। ଏଇଟା ହେଲା ନୂଆ ଯେଉଁ ଆସିଛି ଗୁଗୁଲ୍ ସିଟ୍ର ଅପଡ଼େଟେଡ଼୍ ଭର୍ସନ୍, ସେଥିରେ ଆମେ ଦେଖୁଛେ। ଆଉ ମଧ୍ୟ ଆମେ ଯେତେବେଳେ ପରୀକ୍ଷା ଦେଇସାରିଲେ ପିଲାମାନେ ତାଙ୍କ ରେଜଲ୍ଟ ଆମେ କିଭଳି ଦେଖିବା ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇପାରିବି। ଦେଖନ୍ତୁ ଆମେ ବର୍ତ୍ତମାନ ଆସିଗଲା 1 ରେସ୍ପନ୍ସ ଭିୟୁ ଆନ୍ସର୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଇଲା। ଏଇଭଳି ପିଲା ଯେଉଁ 2 ପ୍ରଶ୍ନ ଉତ୍ତର କ'ଣ କ'ଣ ଦେଇ ତାକୁ ମଧ୍ୟ ଆମେ ଦେଖିପାରିବା। ଆଉ ଏଠି ମଧ୍ୟ ତାକୁ ଆମେ ଏକ୍ସପୋର୍ଟ କରିପାରିବା 3 ଅପସନ୍ରେ, ଗୋଟେ ଏକ୍ସେଲ୍ରେ କରିପାରିବା, ଗୋଟେ PDFରେ କରିପାରିବା, ଗୋଟେ CSVରେ କରିପାରିବା। ଏଠି ଆମେ କିନ୍ତୁ ଗୁଗୁଲ୍ ଫର୍ମରେ କେବଳ ଆମେ ଗୁଗୁଲ୍ ସିଟ୍ରେ ହିଁ ତାକୁ ଏକ୍ସପୋର୍ଟ କରିପାରୁଥିଲୁ, ଏଠି PDFରେ କରିପାରିବେ ଏକାଥରେ, ଡାଇରେକ୍ଟ ଏଇଟା PDFରେ ହୋଇଯିବ। ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ PDFରେ କରି ଦେଖାଉଛି, ରେଜଲ୍ଟ ସିଟ୍ଟା ବର୍ତ୍ତମାନ ଦେଖନ୍ତୁ PDFରେ ଏକ୍ସପୋର୍ଟ ହୋଇଗଲା, କୌଣସି ପ୍ରୋବ୍ଲେମ୍ ନାହିଁ। ଓଡ଼ିଆରେ ମଧ୍ୟ କୌଣସି ଜାଗାରେ ଭାଙ୍ଗିବାର ନାହିଁ, ଯାହା ଥିଲା ପିଲାଙ୍କର ଆମ ପ୍ରଶ୍ନ ଅନୁସାରେ ସେ ପିଲା ଲେଖିଥିବା ଉତ୍ତର ସବୁ ଡାଇରେକ୍ଟ PDFରେ ମଧ୍ୟ ଅପଲୋଡ଼ ହୋଇଯାଇପାରୁଛି। ଆମେ ମଧ୍ୟ ତାକୁ ଏକ୍ସେଲ୍ରେ ମଧ୍ୟ ଅପଲୋଡ଼ କରିପାରିବା, ତେଣୁ ଏଇଟା ମୁଁ ଭାବୁଛି ବେଷ୍ଟ ଅପସନ୍ ହେବ ଆମ ପାଇଁ। ଆମ ପରୀକ୍ଷା କରି ଆମେ ଟାଇମ୍ ଅନୁସାରେ ପରୀକ୍ଷା କରିବା, ଆମେ କୋଶ୍ଚିନ୍ ଆନ୍ସର୍ ସେଟ୍ କରିବା, ଏଇଟା ସୁବିଧା ହେବ। ତେଣୁ ଆମେ ମୁଁ ଭାବୁଛି ଆମେ ପରବର୍ତ୍ତୀ ସମୟରେ ଆମେ ସର୍ଭେ ଆର୍ଟ ବ୍ୟବହାର କରି ଅନଲାଇନ୍ ପରୀକ୍ଷା କରିବା, ଯାହାକି ଆମ ପାଇଁ ସହଜ ସାଧ୍ୟ ହେବ। ଇଏ ଥିଲା ଆଜିର ଅପଡ଼େଟେଡ଼୍ ଭର୍ସନ୍ ଗୁଗୁଲ୍ ଫର୍ମସ୍ରେ ଆସିଥିବା କିଛି ନୂଆ ଅପସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଭାବୁଛି ନିଶ୍ଚିତ ରୂପେ ଏ ଆପଣ